ବୈଭବ ସୂର୍ଯ୍ୟବଂଶୀ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆର ଅଧିନାୟକ ହୋଇଛନ୍ତି। ଅଣ୍ଡର 19 ବିଶ୍ୱକପ୍ ପୂର୍ବରୁ ଏକ ବଡ଼ ଘୋଷଣା ହୋଇଛି। ବନ୍ଧୁଗଣ, 14 ବର୍ଷ ବୟସରେ ଯେତେବେଳେ ପ୍ରାୟ ସମସ୍ତେ ନିଜ ନିଜ ଆକାର ନେଉଥାନ୍ତି, ସେହି ବୟସରେ ବୈଭବ ସୂର୍ଯ୍ୟବଂଶୀ ଇତିହାସ ରଚୁଛନ୍ତି। କିଛି ମାସ ପୂର୍ବରୁ ବୋଧହୁଏ କେହି ଭାବିନଥିବେ ଯେ ଏତେ କମ୍ ବୟସରେ କେହି କ୍ରିକେଟରେ ଏତେ ଦୂରକୁ ଯାଇପାରିବ। କିନ୍ତୁ ବୈଭବ ସୂର୍ଯ୍ୟବଂଶୀ ନିଜ ବ୍ୟାଟିଂରେ ସମସ୍ତଙ୍କ ସନ୍ଦେହ ଦୂର କରିଦେଇଛନ୍ତି। ଏବେ ବିସ୍ଫୋରକ ବ୍ୟାଟିଂରେ ବିଶ୍ୱର ଧ୍ୟାନ ଆକର୍ଷିତ କରିବା ପରେ ଆଉ ଏକ ବଡ଼ ଦାୟିତ୍ୱ ତାଙ୍କ କାନ୍ଧରେ ପଡ଼ିଛି। ମାତ୍ର 14 ବର୍ଷ ବୟସରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଭାରତୀୟ ଅଣ୍ଡର 19 ଟିମ୍ର ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଏହା କେବଳ ଏକ ନିଯୁକ୍ତି ନୁହେଁ, ବରଂ ସେହି ସ୍ୱପ୍ନର ବିଜୟ ଅଟେ, ଯାହା ବୟସରୁ ନୁହେଁ, ସାହସରୁ ବଡ଼ ହୋଇଥାଏ। ବିସିସିଆଇର ଜୁନିୟର ସିଲେକ୍ସନ୍ କମିଟି ଅଣ୍ଡର 19 ବିଶ୍ୱକପ୍ 2026 ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରିଛି ଏବଂ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ହେବାକୁ ଥିବା ୟୁଥ୍ ୱାନ୍ଡେ ସିରିଜ୍ ପାଇଁ ମଧ୍ୟ ସ୍କ୍ୱାଡ୍ ସାମ୍ନାକୁ ଆସିଛି। ବିଶ୍ୱକପ୍ର ବଡ଼ ମଞ୍ଚରେ ଟିମ୍ର ନେତୃତ୍ୱ ବିଶ୍ୱାସୀ ହାତରେ ରଖାଯାଇଛି। ଯେଉଁଠାରେ ଆୟୁଷ ମହାତ୍ରେ ପୁଣି ଥରେ ଅଧିନାୟକ ଭୂମିକା ନିର୍ବାହ କରିବେ, ସେହିପରି ଦକ୍ଷିଣ ଆଫ୍ରିକା ସିରିଜ୍ ପାଇଁ ଯୁବ ଓପନର ବୈଭବ ସୂର୍ଯ୍ୟବଂଶୀଙ୍କୁ ଅଧିନାୟକ ଦାୟିତ୍ୱ ମିଳିଛି। ଏହା କେବଳ ଏକ ନିଯୁକ୍ତି ନୁହେଁ, ବରଂ ସେହି ସ୍ୱପ୍ନର ବିଜୟ ଅଟେ, ଯାହା ବୟସରୁ ନୁହେଁ, ସାହସରୁ ବଡ଼ ହୋଇଥାଏ। ବିସିସିଆଇର ଜୁନିୟର ସିଲେକ୍ସନ୍ କମିଟି ଅଣ୍ଡର 19 ବିଶ୍ୱକପ୍ 2026 ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରିଛି ଏବଂ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ହେବାକୁ ଥିବା ୟୁଥ୍ ୱାନ୍ଡେ ସିରିଜ୍ ପାଇଁ ମଧ୍ୟ ସ୍କ୍ୱାଡ୍ ସାମ୍ନାକୁ ଆସିଛି। ବିଶ୍ୱକପ୍ର ବଡ଼ ମଞ୍ଚରେ ଟିମ୍ର ନେତୃତ୍ୱ ବିଶ୍ୱାସୀ ହାତରେ ରଖାଯାଇଛି। ଯେଉଁଠାରେ ଆୟୁଷ ମହାତ୍ରେ ପୁଣି ଥରେ ଅଧିନାୟକ ଭୂମିକା ନିର୍ବାହ କରିବେ, ସେହିପରି ଦକ୍ଷିଣ ଆଫ୍ରିକା ସିରିଜ୍ ପାଇଁ ଯୁବ ଓପନର ବୈଭବ ସୂର୍ଯ୍ୟବଂଶୀଙ୍କୁ ଅଧିନାୟକ ଦାୟିତ୍ୱ ମିଳିଛି। ଏହା କେବଳ ଏକ ନିଯୁକ୍ତି ନୁହେଁ, ବରଂ ସେହି ସ୍ୱପ୍ନର ବିଜୟ ଅଟେ, ଯାହା ବୟସରୁ ନୁହେଁ, ସାହସରୁ ବଡ଼ ହୋଇଥାଏ। ବିସିସିଆଇର ଜୁନିୟର ସିଲେକ୍ସନ୍ କମିଟି ଅଣ୍ଡର 19 ବିଶ୍ୱକପ୍ 2026 ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରିଛି ଏବଂ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ହେବାକୁ ଥିବା ୟୁଥ୍ ୱାନ୍ଡେ ସିରିଜ୍ ପାଇଁ ମଧ୍ୟ ସ୍କ୍ୱାଡ୍ ସାମ୍ନାକୁ ଆସିଛି। ବିଶ୍ୱକପ୍ର ବଡ଼ ମଞ୍ଚରେ ଟିମ୍ର ନେତୃତ୍ୱ ବିଶ୍ୱାସୀ ହାତରେ ରଖାଯାଇଛି। ଯେଉଁଠାରେ ଆୟୁଷ ମହାତ୍ରେ ପୁଣି ଥରେ ଅଧିନାୟକ ଭୂମିକା ନିର୍ବାହ କରିବେ, ସେହିପରି ଦକ୍ଷିଣ ଆଫ୍ରିକା ସିରିଜ୍ ପାଇଁ ଯୁବ ଓପନର ବୈଭବ ସୂର୍ଯ୍ୟବଂଶୀଙ୍କୁ ଅଧିନାୟକ ଦାୟିତ୍ୱ ମିଳିଛି। ଦୁଇ ଅଧିନାୟକ, ଦୁଇଟି ଚ୍ୟାଲେଞ୍ଜ ଏବଂ ଗୋଟିଏ ସ୍ୱପ୍ନ, ଦେଶ ପାଇଁ ଉଜ୍ଜ୍ୱଳ ଭବିଷ୍ୟତ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ସିରିଜ୍ 3 ଜାନୁଆରୀରୁ ଆରମ୍ଭ ହେବ। ପ୍ରଥମ ୱାନ୍ଡେ ବେନୋନିର ବିମୁଲର ପାର୍କରେ ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ 5 ଜାନୁଆରୀରେ ଏବଂ ତୃତୀୟ ମ୍ୟାଚ୍ 7 ଜାନୁଆରୀରେ ସେହି ଷ୍ଟାଡିୟମରେ ଖେଳାଯିବ। ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଭାରତୀୟ ସ୍କ୍ୱାଡ୍ରେ ବୈଭବ ସୂର୍ଯ୍ୟବଂଶୀ ଅଧିନାୟକ ଓ ଆରୋନ୍ ଜର୍ଜ ଉପ ଅଧିନାୟକ ଅଛନ୍ତି। ବେଦାନ୍ତ ତ୍ରିବେଦୀ, ଅଭିଜ୍ଞାନ କୁଣ୍ଡୁ ୱିକେଟ୍ କିପର ଭାବରେ ଉପସ୍ଥିତ ଅଛନ୍ତି। ହରବଂଶ ସିଂ, ଆର୍ ଏସ୍ ଅମ୍ରିଶ, କନିଷ୍କ ଚୌହାନ, ଖିଲାନୀ ପଟେଲ, ମହମ୍ମଦ ଇରାନ, ହେନିଲ ପଟେଲ, ଦେବେନ୍ଦ୍ର, ଦୀପେଶ, କିଶନ କୁମାର ସିଂ, ଉଦ୍ଧବ ମୋହନ, ଯୁବରାଜ ଗୋହିଲ ଏବଂ ରାହୁଲ କୁମାର ଟିମ୍ର ଅଂଶ ଅଛନ୍ତି। ବାମହାତୀ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀଙ୍କୁ ଏହି ଦାୟିତ୍ୱ ନିୟମିତ ଅଧିନାୟକ ଆୟୁଷ ମହାତ୍ରେଙ୍କ ଆଘାତ ଯୋଗୁଁ ମିଳିଛି। ଆୟୁଷ ମହାତ୍ରେ ନିକଟରେ ଅଣ୍ଡର 19 ଏସିଆ କପ୍ରେ ଟିମ୍ ଇଣ୍ଡିଆର ନେତୃତ୍ୱ ନେଉଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ହାତରେ ଆଘାତ ଲାଗିଛି। ସେ ବିସିସିଆଇର ସେଣ୍ଟର ଅଫ୍ ଏକ୍ସିଲେନ୍ସରେ ରିହାବିଲିଟେସନ୍ କରିବେ ଏବଂ ଏହି ସିରିଜ୍ ଖେଳିପାରିବେ ନାହିଁ। ସେହିପରି ଉପ ଅଧିନାୟକ ବିହାନ ମାଲହୋତ୍ରା ମଧ୍ୟ ଆଘାତ ପାଇଛନ୍ତି ଏବଂ ଉଭୟ ପରେ ବିଶ୍ୱକପ୍ ସ୍କ୍ୱାଡ୍ରେ ଯୋଗଦେବେ। 2024ରେ ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରିବାକୁ ଥିବା ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ଏହା ପ୍ରଥମ ସୁଯୋଗ, ଯେଉଁଠାରେ ସେ ଟିମ୍ର ନେତୃତ୍ୱ ନେବେ। ତାଙ୍କ ଅଧିନାୟକତ୍ୱରେ ଭାରତୀୟ ଟିମ୍ ତିନୋଟି ୱାନ୍ଡେ ମ୍ୟାଚ୍ ଖେଳିବ। ଏହି ସିରିଜ୍ ବିଶ୍ୱକପ୍ ପ୍ରସ୍ତୁତି ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ମଧ୍ୟ ଏକ ବିଶେଷ ସୁଯୋଗ ରହିବ। ସେ ନିଜ ବ୍ୟାଟିଂ ସହିତ ସହ ଅଧିନାୟକତ୍ୱର କୌଶଳ ମଧ୍ୟ ଶିଖିପାରିବେ। ତେବେ କୁହନ୍ତୁ, ବୈଭବ ସୂର୍ଯ୍ୟବଂଶୀଙ୍କୁ ମିଳିଥିବା ଏହି ବଡ଼ ଦାୟିତ୍ୱ ଉପରେ ଆପଣଙ୍କ ମତାମତ କ'ଣ? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏମିତି ସ୍ପୋର୍ଟସ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲ୍ ଥର୍ଡ ଅମ୍ପାୟାର ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ।